ରାଜ୍ୟରେ ଆଜି 4,199 ନୂଆ କରୋନା ଆକ୍ରାନ୍ତ ସଂଗ୍ରହରୁ 2,453 ସ୍ଥାନୀୟ ଅଞ୍ଚଳରୁ 1,736 ଖୋର୍ଦ୍ଧାର ସର୍ବାଧିକ 711 ପଜିଟିଭ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,83,311କୁ ବୃଦ୍ଧି କରୋନା ଯୋଦ୍ଧାଙ୍କୁ ଚକି ଦେଲେ ରାଜ୍ୟ ସରକାର ପାରିଶ୍ରମିକ ଦେବା ବଦଳରେ ମିଳିଲା ଛତେଇର ଛାତ ରାଜ୍ୟ ରାସ୍ତାରେ ଶହ ଶହ ପାରା ମେଡିକାଲ କର୍ମଚାରୀଙ୍କ ବିକ୍ଷୋଭ ଗଞ୍ଜାମରୁ ଆସିଲା କୋଭିଡ ପରିଚାଳନାର ଦୟନୀୟ ଚିତ୍ର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ରାଜ୍ୟ ସରକାରଙ୍କ ସତର୍କତା ଟ୍ୱିନ୍ ସିଟିର କୋଭିଡ ହସ୍ପିଟାଲରେ ଚାଲିଛି ମକ୍ଡ୍ରିଲ୍ ସମ୍ କିମ୍ସ ଓ ଆଦିତ୍ୟ ଅଶ୍ୱିନ ହସ୍ପିଟାଲରେ ମକ୍ଡ୍ରିଲ୍ ଅଗ୍ନି ନିର୍ବାପକ ଯନ୍ତ୍ରର ଯାଞ୍ଚ ସହ ହସ୍ପିଟାଲ କର୍ମଚାରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ଫୁଲୁଛି ଜଳକା ମଥାନିଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ବନ୍ୟା ଆଶଙ୍କା ନେଇ ଭୟଭୀତ ଅବସ୍ଥାରେ 10ଟି ପଞ୍ଚାୟତବାସୀ ହୀରାକୁଦରେ ଖୋଲିଲା 5ଟି ଗେଟ୍ ରାଜ୍ୟରେ ଲଘୁଚାପ ବର୍ଷା ଜାରି ଆହୁରି 2 ଦିନ ପ୍ରବଳ ବର୍ଷା ଝାରସୁଗୁଡ଼ା ସୁନ୍ଦରଗଡ଼କୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର 8 ଜିଲ୍ଲାକୁ ଅରେଞ୍ଜ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣି ଜମିବା ନେଇ ତଳିଆ ଅଞ୍ଚଳବାସୀଙ୍କୁ ସତର୍କତା ମୁଦଲିଙ୍ଗର ମାପୁର ମାମୁ ଭଣଜା ଘାଇକୁ ନେଇ ବଢ଼ୁଛି ବିବାଦ କଂଗ୍ରେସର ସାଂଘାତିକ ଅଭିଯୋଗ ବୁଖା ଖୋଲିଯିବା ଭୟରେ ଠିକ୍ ଭାବେ ହେଉନି ତଦନ୍ତ ଘଟଣା ଦିନ କେଉଁ ଅଧିକାରୀ ଥିଲେ ଉଠିଲା ପ୍ରଶ୍ନ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆଜି ସରୁଛି ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ରିମାଣ୍ଡ ଅବଧି ଜାମିନ ପାଇଁ ଆବେଦନ କରିପାରନ୍ତି ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ କାରବାର ମାମଲାରେ ଜେଲ୍ରେ ଅଛନ୍ତି ରିୟା ଓ ତାଙ୍କ ଭାଇ ସୌବେ ବଢ଼ିବାରେ ଲାଗିଛି ବଲିଉଡରେ ଡ୍ରଗ୍ସ କାରବାର ଲିଙ୍କ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ସମନ କରିପାରେ ଏନ୍ସିବି ଶ୍ରଦ୍ଧା କପୁର ଓ ସାରା ଅଲ୍ଲୀ ଖାଁଙ୍କୁ ବି ହୋଇପାରେ ଜେରା ଏବଂ ଆଇପିଏଲ୍ 2020ର ଚତୁର୍ଥ ମ୍ୟାଚ୍ ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ୍ସ ସାରାଜା କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍